କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାର 4 ଜଣ ମନୋନୀତ ହୋଇଛନ୍ତି ପଦ୍ମଶ୍ରୀ ଆୱାର୍ଡ ପାଇଁ ଚଳିତ ବର୍ଷ। ଆମ ସହିତ ଅଛନ୍ତି ବିନୋଦ ମହାରଣା, ଯିଏକି ପଟ୍ଟଚିତ୍ର କାରିଗର, ଏବଂ ଯେହେତୁ ସେ ମନୋନୀତ ହୋଇଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣାଇବି କି ଆପଣ ଗୋଟେ ଏତେ ବଡ଼ ଆୱାର୍ଡ଼ଟେ ପାଉଛନ୍ତି। କେମିତି ଲାଗିଲା ପ୍ରଥମେ ଯେତେବେଳେ ଆପଣ ଏଇ ଖବରଟି ପାଇଲେ କି ଆପଣ ମନୋନୀତ? ବହୁତ ଭଲ ଲାଗିଲା। ଅଚାନକ ଭାବରେ ଦିଲ୍ଲୀରୁ ଫୋନ୍ ଆସିଲା ଯେ ଆପଣ ଏ ବର୍ଷ ପାଉଛନ୍ତି ପଦ୍ମଶ୍ରୀ ଆୱାର୍ଡ଼। ତା'ପରେ ପରବର୍ତ୍ତୀ ସମୟରେ ଟିଭିରେ ଦେଖିଲୁ ଆମେ ଯେ ମୋ ନାଁ ପ୍ରକାଶ ପାଇଛି, ଓଡ଼ିଶାର 4 ଜଣଙ୍କ ମଧ୍ୟରେ ମୁଁ ଜଣେ ଅଛି। ପଟ୍ଟଚିତ୍ରରେ ପଦ୍ମଶ୍ରୀ ଆୱାର୍ଡ଼ ପାଇବା ଭିତରେ ମୁଁ ଏକମାତ୍ର ଶିଳ୍ପୀ, କିନ୍ତୁ ଆଜି ଯାଏଁକେ କୌଣସି ସମୟରେ ପାଇନାହାନ୍ତି କେହି। ମୁଁ ଏତେ ଖୁସି, ଏତେ ଖୁସି କେବଳ ମୋ ପାଇଁ ନାହିଁ, ଓଡ଼ିଶାର ଚିତ୍ରକଳା ସବୁ ଶିଳ୍ପୀମାନଙ୍କ ତରଫରୁ ମୁଁ ଏ ପୁରସ୍କାର ଗ୍ରହଣ କରିବି ବୋଲି ଆଶା କରିଛି। ବର୍ତ୍ତମାନ ଯଦି ଆମେ ଦେଖିବା କେଉଁଠି ନା କେଉଁଠି ସମୟ ସହିତ ସବୁକିଛି ପରିବର୍ତ୍ତନ ହେଉଛି, ଓଡ଼ିଶାର ସଂସ୍କୃତି ଲୋକକଳା କେଉଁଠି ନା କେଉଁଠି ୟା ଭିତରେ ଲୋପ ପାଇବାକୁ ବସିଲାଣି, କିନ୍ତୁ ଆପଣ ୟା ଭିତରେ ଗୋଟେ ପ୍ରଚେଷ୍ଟା ଜାରି ରଖିଛନ୍ତି। କେତେ ବର୍ଷର ଏ ଯାତ୍ରା, କେବେଠୁ ପଟ୍ଟଚିତ୍ର କାମ ଆପଣ ଆରମ୍ଭ କଲେ? ମୁଁ 1973 ମସିହାରୁ ଚାକିରି କରିବା ପରେ ପରେ ମୁଁ ଏଇ ଚିତ୍ର ପାଇଁ ସମୟ ଦେଇଛି, ଏବଂ ଓଡ଼ିଶାର ଯେଉଁ ପଟ୍ଟଚିତ୍ର କେବଳ ରଘୁରାଜପୁର, ପୁରୀ, ଭୁବନେଶ୍ୱର ଏଇ ଯେଉଁ ସୀମିତ ଏରିଆରେ ହେଉଥିଲା, ଏହା ଛଡ଼ା ଓଡ଼ିଶାର ଗଡ଼ଜାତ ଅଞ୍ଚଳରେ ଭଲ ଭଲ ଶିଳ୍ପୀମାନେ ଥିଲେ, କିନ୍ତୁ ସେମାନେ ଲୋକ ନୌଚନକୁ ନ ଆସିବା ଦ୍ୱାରା ସେ କଳା ସବୁ ନଷ୍ଟ ହୋଇଯାଇଛି। ତା'ପରେ ମୁଁ ବୁଗୁଡ଼ା ବିରଞ୍ଚି ନାରାୟଣ ମନ୍ଦିର, ସେଠି ପଟ କାନ୍ଥରେ ମୁରାଲ ପେଣ୍ଟିଂ ଅଛି, ତାକୁ ମୁଁ ଅନୁକରଣ କରିକିରି ମୋ ଚିତ୍ରରେ ସାମିଲ କରିଛି। ତା ଛଡ଼ା ଯୁଗକୁ ଧରି ବିଭିନ୍ନ ପ୍ରକାର ଚିତ୍ର ଆଙ୍କିବାକୁ ଚେଷ୍ଟା କରିଛି। ଖାଲି ପଟ୍ଟଚିତ୍ରରେ ଯେଉଁ ଫ୍ଲାଟ୍ କଲର୍ ଦେଇକରି ରେଖା ଦ୍ୱାରା ଚିତ୍ର କରାଯାଉଥିଲା, ତାକୁ ମୋର ନିଜସ୍ୱ ଶୈଳୀରେ ସୃଷ୍ଟି କରି ସେଥିରେ ମୋର ମନ ମୁତାବକ ରଙ୍ଗ ଦେଇ ମୋର ମୋ ନିଜର ଗୋଟେ ଶୈଳୀ ସୃଷ୍ଟି କରିଛି। ମୋ ଚିତ୍ର ଦେଖିଲେ ସେ ବିନୋଦ ମହାରଣାଙ୍କ ଚିତ୍ର ଜାଣିହେବ। ବର୍ତ୍ତମାନ ସମୟ ସହିତ ସବୁ କିଛି ଚେଞ୍ଜ ହେବାକୁ ବସିଲାଣି, ଆଉ ଯଦି କହିବା ମଡର୍ଣ୍ଣ ଆର୍ଟ ମଧ୍ୟ ଦେଖିବାକୁ ମିଳୁଛି, ଆପଣ ଆପଣଙ୍କ ପଟ୍ଟଚିତ୍ରକୁ ଆଗାମୀ ଭବିଷ୍ୟତରେ କେମିତି ଦେଖୁଛନ୍ତି? ଗୋଟେ ଜିନିଷ ହେଉଛି ପଟ୍ଟଚିତ୍ର ହେଉ ଆମର ସ୍ଥାପତ୍ୟ କଳା ହେଉ, ଯେ 500 କି 1000 ବର୍ଷ ତଳେ ଯାହା ହେଇଥିଲା ବର୍ତ୍ତମାନ ତାକୁ ଅନୁକରଣ କରୁଛି। କେତେଗୁଡ଼ାଏ ଅନୁକରଣ କରିବା ଠିକ୍ ଅଛି, ଠିକ୍ ଅଛି, ଆଉ କେତେ ଯୁବଶିଳ୍ପୀ ତା'ର ଆଉ କିଛି ମାନେ ରେଖାରେ ହେଉ ବା ରଙ୍ଗରେ ହେଉ କିଛି ପରିବର୍ତ୍ତନ ଦରକାର, ସେ ଯେଉଁଟାକି ମୋ ଚିତ୍ରରେ ମୁଁ ସେଇଟାକୁ କରିଛି। ଆଜି ଯେଉଁ ଆଜି ଏତେ ବଡ଼ ଆୱାର୍ଡ଼ ମିଳିବାକୁ ଯାଉଛି, ତା ମୂଳରେ ମୋର ଯେଉଁ ସାଧନା ଦୀର୍ଘ ବର୍ଷ ଧରି 50 ବର୍ଷ ହେବ ମୁଁ ଏଥିରେ ସାଧନା କରିଛି, ଏବଂ ବହୁ ଜାଗାରୁ ପୁରସ୍କୃତ ହୋଇଛି। ଆଉ ମୋର ଚିତ୍ର ଦେଖିଲେ ଆପଣ ଜାଣିପାରିବେ ପଟ୍ଟଚିତ୍ର ଆଉ ମୋ ଚିତ୍ର ଭିତରେ ତଫାତ। ଆଉ ଗୋଟେ କଥା, ଆପଣ ଯେତେବେଳେ ପଟ୍ଟଚିତ୍ର କରୁଥିଲେ ଆପଣ ପ୍ରଥମେ ଶ୍ରେୟ କାହାକୁ ଦେବେ? କାରଣ ଆପଣଙ୍କ ପରିବାର ଲୋକ ମଧ୍ୟ ୟା ସହିତ ଜଡ଼ିତ, ଆପଣଙ୍କ ପତ୍ନୀ ମଧ୍ୟ ୟା ସହିତ ଜଡ଼ିତ, କାହାକୁ ଶ୍ରେୟ ଦେବେ ଆଉ କେମିତି କ'ଣ ପରିବାରର ସପୋର୍ଟ ମିଳେ ଆପଣଙ୍କୁ? ମୁଁ ଆମର ତ ପୁରୀରେ ଚିତ୍ରକର ପରିବାରରେ ମୋର ଜନ୍ମ, ପିଲାବେଳେ ଅଜା ବାବା ଏମାନଙ୍କର ଚିତ୍ର କରିବା ମୁଁ ଦେଖିଆସି, ମୋର ଚିତ୍ର ଶିଖିବାରେ କୌଣସି ପ୍ରକାର ଅସୁବିଧା ହେଇନି। ତା ଛଡ଼ା ଓଡ଼ିଶାର ମନ୍ଦିର ମଠ ମାନଙ୍କରେ ଯାଇକିରି ମୁଁ ସ୍କେଚ୍ କରିକି ଆଣିକିରି ମୋ ଚିତ୍ର କରିଛି। ସେତେବେଳେ ମୋ ପାଇଁକା ଚିତ୍ର ଶିଖିବା ଅତି ସହଜ ଥିଲା, କେଉଁଠିକି ଯିବାକୁ ପଡ଼ୁନଥିଲା, ବା କିଛି ଅସୁବିଧା ହେଲେ ମୋର ଅଜାଙ୍କୁ ହଉ ବାବାଙ୍କୁ ହଉ ପଚାରୁଥିଲି, ମୋ ଚିତ୍ର ସଂଶୋଧନ କରୁଥିଲି। ଏଇଭଳିଆ ମୋର ଚିତ୍ର ଶିକ୍ଷା ପିଲାବେଳେ ଏଇଭଳିଆ ମୋର ଚାଲିଛି। ମୋର ଗୁରୁ ହେଉଛନ୍ତି ମୋର ଅଜା ମାର୍କଣ୍ଡ ମହାରଣା, ଏବଂ ମୋର ଆଉ ଜଣେ ଗୁରୁ ହେଉଛନ୍ତି ଯିଏକି ଓଡ଼ିଶାର ଖ୍ୟାତନାମା ଶିଳ୍ପୀ ଗୁରୁ ଅସିତ ମୁଖାର୍ଜୀ। ତାଙ୍କ ପାଖରେ ଦୀର୍ଘ 15 ବର୍ଷ କାଳ କାମ କରୁଛି, ତାଙ୍କର କାମ କରିବା ସଙ୍ଗେ ସଙ୍ଗେ ସେ ଚିତ୍ରକଳାର ତାତ୍ପର୍ଯ୍ୟ ରେଖା କ'ଣ, ରଙ୍ଗ କ'ଣ, ଭାରସାମ୍ୟ କ'ଣ ଇତ୍ୟାଦି ଇତ୍ୟାଦି ଜ୍ଞାନ ମୋତେ ଦେଇଛନ୍ତି, ଯେଉଁଥିରେ କି ମୋ ଚିତ୍ରର ମାନେ ଓଜନ ବଢ଼ିଯାଇଛି। ଆଉ ଗୋଟେ କଥା, ଆପଣଙ୍କର ଯଦି କହିବା ବୟସ ଅନେକ ହେଲାଣି, କିନ୍ତୁ ଆପଣ ଆପଣଙ୍କ ପେଣ୍ଟିଂକୁ ଜାରି ରଖିଛନ୍ତି ବା ପଟ୍ଟଚିତ୍ରକୁ ଜାରି ରଖିଛନ୍ତି, ପରିବାର ଲୋକଙ୍କର କେମିତି କ'ଣ ସାହାଯ୍ୟ ରହେ? ଆପଣଙ୍କ ପୁଅ କୁହନ୍ତୁ, ବୋହୂମାନେ କୁହନ୍ତୁ, କେମିତି କ'ଣ ସପୋର୍ଟ କରନ୍ତି? ଆମର ଚିତ୍ରକର ପରିବାରରେ ମାନେ ସ୍ତ୍ରୀ ଲୋକମାନେ ମଧ୍ୟ ଏଥିରେ
ସାହାଯ୍ୟ କରନ୍ତି ରଙ୍ଗ ତିଆରି କରିବାଠୁ ଏବଂ ସେ ଯେଉଁ ପଟି କରିବାଠୁ ମୋଟା ରଙ୍ଗ ଭର୍ତ୍ତି କରିବାରୁ ସବୁ ଆମ ସ୍ତ୍ରୀ ଆଉ ପିଲାମାନେ ମଧ୍ୟ ମୋତେ ସାହାଯ୍ୟ କରିଛନ୍ତି। ଆଉ ଏବେ କିନ୍ତୁ ବିଭିନ୍ନ କ୍ଷେତ୍ରରେ କ୍ୟାନଭାସରେ ଚିତ୍ର କରିବାକୁ କହୁଛନ୍ତି, ଆକ୍ରୋଲିକ୍ କଲର୍ କହୁଛନ୍ତି, ତେଣୁ ଆମେ ସେଥିରେ ଚେଷ୍ଟା କରୁଛୁ ଏବଂ କରିକିରି ଆମେ ଉପକୃତ ହେଇଛୁ। ବହୁତ ଚିତ୍ର ପ୍ରଦର୍ଶନୀରେ ମୋର ଚିତ୍ର କ୍ୟାମ୍ପରେ ମଧ୍ୟ ଭାଗ ନେଇଛି ଏବଂ ପୁରସ୍କୃତ ହେଇଛି। ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଆପଣ ଯେଉଁ ପୁରସ୍କୃତଟି ପାଇଲେ କାହାକୁ ଶ୍ରେୟ ଦେବାକୁ ଚାହିଁବେ? କାରଣ ଆପଣ ପାଖାପାଖି ଯେମିତି କହୁଥିଲେ ବହୁତ ଦିନ ହେଲାଣି ପଟ୍ଟଚିତ୍ର କରି ଆସୁଛନ୍ତି, ଆଉ ଛୋଟବେଳୁ କରୁଛନ୍ତି, ଆପଣଙ୍କ ପରିବାର ଲୋକ ମଧ୍ୟ ଏଥିରେ ସାମିଲ ଅଛନ୍ତି, ଆପଣଙ୍କ ଗୁରୁ ଯେମିତି ଆପଣଙ୍କ ଅଜା, ଏବଂ ଆପଣଙ୍କ ପରବର୍ତ୍ତୀ ପିଢ଼ି ଆପଣଙ୍କ ପୁଅ ମଧ୍ୟ ଏ କାମ କରୁଛନ୍ତି, ଶ୍ରେୟ ଆପଣ କାହାକୁ ଦେବେ? ଶ୍ରେୟ କେତେ ଜଣ ଗୁରୁଙ୍କୁ ଅଛନ୍ତି ଯେଉଁଥିରେ ତାଙ୍କ ବର୍ତ୍ତମାନ ନଥିଲେ ସୁଦ୍ଧା ସେଇମାନେ ଆମକୁ ବାଟ ଦେଖେଇ ଦେଇଛନ୍ତି। ତାଙ୍କର ଚିତ୍ର କରିବାର ଶୈଳୀ ଆମର ପୁରୀର ମଠ ମନ୍ଦିର ଇତ୍ୟାଦିରେ ଦେଖିବାକୁ ମିଳେ, ଏବଂ ଆମର ଅଜା ବାବା ଆମର ଗୁରୁ ଅସିତ ମୁଖାର୍ଜୀ ସେଇମାନଙ୍କର ଶିକ୍ଷା ଦାନରୁ ମୁଁ ଆଜି ଏତେ ବାଟକୁ ଯାଇଛି। ତେଣୁ ମୋର ଓଡ଼ିଶାର ଯେତେ ସବୁ ଶିଳ୍ପୀ ଦେହାନ୍ତ ହୋଇଯାଇଛନ୍ତି ସେମାନେ ମୋର ଗୁରୁ ସବୁ। ତାର ମୋର ଯେଉଁ ପାଇବାର ପୁରସ୍କାର ସେମାନଙ୍କୁ ମୁଁ ଉତ୍ସର୍ଗ କରୁଛି। ଯେମିତି ଆଲୋଚନା କରୁଥିଲେ ପଟ୍ଟଚିତ୍ର ମାଧ୍ୟମରେ କେଉଁଠି ନା କେଉଁଠି ସେ ସୋସାଇଟିକୁ ଗୋଟେ ଭଲ ମେସେଜ ମଧ୍ୟ ଦେଉଛନ୍ତି, କେବଳ ସିଏ ନୁହଁ, ପୂର୍ବରୁ ତାଙ୍କ ପୂର୍ବଜମାନେ ମଧ୍ୟ ଏଇ କାମରେ ଜଡ଼ିତ ଥିଲେ, ବର୍ତ୍ତମାନ ମଧ୍ୟ ତାଙ୍କ ପୁଅ ମଧ୍ୟ ଏଇ କାମରେ ଜଡ଼ିତ ଅଛନ୍ତି, ଏବଂ ସିଏ ନିହାତି ଭାବରେ କଳା ସଂସ୍କୃତି ଏବଂ ଓଡ଼ିଶାର ଐତିହ୍ୟକୁ ବଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।